ବେଡ୍ରେ ପଡ଼ି ରହିଛି ଆହତ ଏକ ମାଙ୍କଡ଼। କିଏ ତାକୁ ଆଉଁସି ଦେଉଛି ତ କିଏ ତାକୁ ପବନ ଟିକେ ଦେବା ପାଇଁ ବିଞ୍ଚି ଦେଉଛି। ଉପସ୍ଥିତ ଅଛନ୍ତି ପ୍ରାଣୀ ଚିକିତ୍ସକ ଓ ସ୍ୱେଚ୍ଛାସେବୀ। ଠିକ୍ ସମୟରେ ଆହତ ମାଙ୍କଡ଼ଟିକୁ କୋଳରେ ନେଇ ବାଇକ୍ ଜରିଆରେ ମେଡିକାଲରେ ପହଞ୍ଚାଇଛନ୍ତି ଦୁଃଖ ସୁଖର ସାଥୀ ନାମକ ଏକ ସାମାଜିକ ସଂଗଠନର ସଦସ୍ୟମାନେ। ଡାକ୍ତର ଓ ସ୍ୱେଚ୍ଛାସେବୀମାନେ ଲାଗିଯାଇଛନ୍ତି ସେବାରେ। ଇଞ୍ଜେକ୍ସନ ପରେ ପରେ ଦିଆଯାଇଛି ସାଲାଇନ୍। ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ଶିଶିର ଲେଙ୍କା ସ୍ୱେଚ୍ଛାସେବୀଙ୍କ ପଶୁ ପ୍ରେମକୁ ପ୍ରଶଂସା କରିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଦୁଃଖ ସୁଖର ସାଥୀ ବାଲେଶ୍ୱର, ଯାହା ହଉ ସେମାନେ ବହୁତ ଭଲ କାମ କରିଛନ୍ତି। ଯେତେବେଳେ ମାଙ୍କଡ଼ଟି ସକ୍ ଖାଇଛି ସେମାନେ ଯେତେବେଳେ ପାଇଲେ ଧରିକି ହସ୍ପିଟାଲ ଆସି ପହଞ୍ଚିଲେ, ଆକ୍ଚୁଆଲି ମାଙ୍କଡ଼ଟିର ସେନ୍ସ ନାହିଁ ଯେହେତୁ ଇଲେକ୍ଟ୍ରିକ୍ ସକ୍ ଖାଇଛି, ତେଣୁ ତାକୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେଉଁଟା ଦରକାର ଆମର ସାଲାଇନ୍ଠୁ ଆରମ୍ଭ କରିକି ତା ସହିତ ଆବଶ୍ୟକ ଇଞ୍ଜେକ୍ସନ୍ ପତ୍ର ଯାହା ଦରକାର ସେଇଟା ଆମେ ଦେଇଛୁ। ଆଉ ଆମେ ଆଶା କରୁଛୁ ଡଗ୍ଟି ନିଶ୍ଚିତ ଆମର ମାଙ୍କଡ଼ଟି ନିଶ୍ଚିତ ସାଲାଇନ୍ ଆଉ ନେଇସାରିଲା ପରେ ନିଶ୍ଚିତ ଗୋଟେ ଭଲ ଅବସ୍ଥାକୁ ଆସିବ ବୋଲି ଆଶା ରଖିଛୁ। ଆଉ ଟ୍ରିଟମେଣ୍ଟ କଲେ ଭଗବାନ ଦୟାରୁ ଭଲ ବି ହେଇଯାଇପାରେ। ରେମୁଣା ବ୍ଲକ ଗୁଡୁଦା ପଞ୍ଚାୟତରେ ଗୋଟିଏ ମାଙ୍କଡ଼ ବିଦ୍ୟୁତ ଆଘାତ କାରଣରୁ ଦୁଇଦିନ ହେବ ଚେତା ହରାଇ ପଡ଼ିଥିଲା। ଏହି ଖବର ଗୋପବନ୍ଧୁ ଦୁଃଖ ସୁଖର ସାଥୀ ନାମକ ଏକ ସଂଗଠନ ପାଇବା ପରେ ବାଲେଶ୍ୱରସ୍ଥିତ ପ୍ରାଣୀଧୀନ ଚିକିତ୍ସା କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଏବେ ମାଙ୍କଡ଼ଟି ଚିକିତ୍ସା ସେବା ପାଇଛି ଓ ଶୀଘ୍ର ଭଲ ହୋଇଯିବ ବୋଲି କହିଛନ୍ତି ସଂଗଠନର ସଭାପତି ଆକାଶ ନାୟକ। ଆମର ରେମୁଣା ଗୁଡ଼ୁଦାରୁ ଯେଉଁ ଯୁବକମାନେ ଅଛନ୍ତି, କିଛି ଯୁବକମାନେ ଆମେ ଫୋନ୍ କଲେ, ଯେଉଁମାନେ ଫୋନ୍ କଲା ପରେ ଆମେ ତାଙ୍କୁ କହିଲୁ କି ଆପଣ ତୁରନ୍ତ ନେଇ ଆସିକି ପାଖାପାଖି ପହଞ୍ଚନ୍ତୁ, ଆମେ ଯାଇକି ମେଡ଼ିକାଲ ଭର୍ତ୍ତି କରି ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଯାହା ହଉ ବର୍ତ୍ତମାନ ସାର୍ମାନେ ବହୁତ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ କରାଉଛନ୍ତି, ଆଶା କରୁଛୁ ବହୁତ ଜଲ୍ଦି ଭଲ ହେଇଯାଆନ୍ତି। ଟିସର୍ଟ ଖାଇଯାଇଥିଲା ଦୁଇ ଦିନ ହେଲାଣି। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସେ ମଣିଷ ହେଉ ବା ପଶୁ, ଘଟଣା ଦୁର୍ଘଟଣା ଘଟିଲେ କେହି କାହାକୁ ଅନାଉ ନାହାନ୍ତି। ହେଲେ ବାଲେଶ୍ୱର ଗୋପବନ୍ଧୁ ଦୁଃଖ ସୁଖର ସାଥିର ସଦସ୍ୟମାନେ ଦେଇଛନ୍ତି ମାନବିକତାର ପରିଚୟ। ଗୋଟେ ମାଙ୍କଡ଼ ବିଦ୍ୟୁତ କରେଣ୍ଟ ଆଘାତରେ ଆହତ ହେବା ପରେ ତାକୁ ତୁରନ୍ତ ଆଣି ବାଲେଶ୍ୱର ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ପହଞ୍ଚାଇଛନ୍ତି ଏବଂ ତା'ର ଚିକିତ୍ସା କରାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।